ପରବର୍ତ୍ତୀ ପ୍ରଶ୍ନ ରହିଛି ତମର ଦୁଇ ନମ୍ବର ପ୍ରଶ୍ନ ପୂର୍ବ ଜନ୍ମର ଘଟଣାବଳୀକୁ ସ୍ମରଣ କରିପାରୁଥିବା ବ୍ୟକ୍ତିକୁ କଣ କୁହାଯାଏ ଯେ ପୂର୍ବ ଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ ତାକୁ ଆମେ ଜାତି ସ୍ମର ବୋଲି କହୁ ମନେ ରହିବ ଜାତି ସ୍ମର ଅପସନ୍ ସି ଗୋପୁରରେ ଶ୍ରୀକୃଷ୍ଣଙ୍କ ପାଦ କାହିଁକି କଠିନ ହୋଇଯାଇଥିଲା କଣ ପାଇଁ ଶ୍ରୀକୃଷ୍ଣ ଗୋପପୁରରେ ତାଙ୍କ ପାଦ ଗୁଡ଼ାକ ପୁରା ବିଣ୍ଡି ବସିଯାଇଥିଲା ବା କଠିନ ହେଇଯାଇଥିଲା କାହିଁକି ନା ସେ କ'ଣ କରୁଥିଲେ ନା ଗୋଚାରଣ କରୁଥିଲେ ଗୋରୁ ଚରାଇବାକୁ ଯାଉଥିଲେ ତେଣୁ ବଣ ଜଙ୍ଗଲରେ ବୁଲିକି କଠିନ ହୋଇଯାଇଥିଲା ଅପସନ୍ ବି ଚାରି ନମ୍ବର ମାନବ କେଉଁ ବୈଷୟିକ ଶାରୀରିକ ମାନସିକ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ ତାହାକୁ ଆମେ କେଉଁ ଆଖ୍ୟା ଦେଉ କେଉଁ ବୈଷୟିକ ଜ୍ଞାନ ସାଧନ କରେ ତାକୁ ଆମେ କେଉଁ ଆଖ୍ୟା ବୋଲି ଦେଇଥାଉ ତ ଉତ୍ତର ହେବ ପିଲାମାନେ ସଭ୍ୟତା ବୋଲି ଆମେ କହିଥାଉ ଠିକ୍ ଅଛି ଅପସନ୍ ସି ସଭ୍ୟତା ବୋଲି କହିବା ନେକ୍ସଟ ଯିବା ପାଞ୍ଚ ନମ୍ବର ପ୍ରଶ୍ନ ବିଜ୍ଞାନର ଉପକାରିତା କାହା ଯୋଗୁଁ ସଂଗଠିତ ହେଉଛି ବିଜ୍ଞାନର ଉପକାରିତାଟା କ'ଣ ପାଇଁ ସଂଗଠିତ ହେଉଛି ନା ମାନବ ଜ୍ଞାନର ସ୍ୱଳ୍ପତା ଯୋଗୁଁ ସେଇଟା ସଂଗଠିତ ହେଉଛି ଠିକ ପାଞ୍ଚ ନମ୍ବରର ଅପସନ୍ ଏଇ ଛଅ ନମ୍ବର ଯିବା କେଉଁମାନେ ବିଶ୍ୱ ଦରବାରରେ ସ୍ନେହ ଭାଜନ ହୋଇଛନ୍ତି ଯୋଦ୍ଧାଗଣ ଶାଚକ ଗଣ ଅରିଗଣ ନା ବିଦ୍ୱାନ ଗଣ ବିଦ୍ୱାନ ଗଣ ନାଇଁ କି ବିଦ୍ୱାନ ଗଣ ବିଶ୍ୱ ଯେଉଁ ଦରବାରରେ ସ୍ନେହ ଭାଜନ ହେଇପାରିଛନ୍ତି ସାତ ନମ୍ବର ବ୍ୟାସ ସରୋବର ମଧ୍ୟରେ ବଳପୂର୍ବକ ପଶିଲେ କ'ଣ ହେବ ବ୍ୟାସ ସରୋବର ମଧ୍ୟରେ ଯିଏ ବି ବଳପୂର୍ବକ ପଶିବ ত'লে সেই কণ হৈ যাব ন ধ্বংস হৈ যাব প্ৰৱেশকাৰী ধ্বংস হৈ যাব অপচন এ আঠ নম্বৰ জ্যেষ্ঠ ভ্ৰাটা কাচ সমান বুলি ৰাৱণ বিভীষণু কৈছিল জ্যেষ্ঠ ভ্ৰাটা পিটা বুলি মানে বাপা সৈতে সমান অপশন বি পিটা তুল্য ঠিক নম্বৰ প্ৰশ্ন যোৱা কবি ৰাধানাথ সংসৰে ৰচিত ভাৰত গীতিকাৰ নাম কণ কবিবাৰ ৰাধানাথ যি সংস্কৃত ৰচনা কৰি ভাৰত গীতিকা তাৰ নাটা কণ তাৰ না হ'ল পিলা মানে সৰ্বেশা জাননী অপচন এ হৈ যাব ସର୍ଭେକ୍ ସାଣ ଜେନେନୀ ଅପସନ୍ ଏ ଦଶ ନମ୍ବର କବି ସୂର୍ଯ୍ୟଙ୍କ କବିତାକୁ ଗୀତାମୃତ କହିବାର କାରଣ କ'ଣ କବି ସୂର୍ଯ୍ୟଙ୍କ କବିତାକୁ ଗୀତ ଅମୃତ ବୋଲି କାହିଁକି କୁହାଯାଇଛି ନା ସେଇଟା ଏତେ ମଧୁର ଥିଲା ଯେ ଅମୃତ ତୁଲ୍ୟ ସେ ମଧୁର ଥିଲା ଅପସନ୍ ବି ଏଗାର ନମ୍ବର ଜୀବନରେ ପ୍ରତିବନ୍ଧକ ଓ ପ୍ରତିକୂଳ ଅବସ୍ଥା ସୁବ୍ରତଙ୍କ ଚରିତ୍ରରେ କେଉଁ ଦିଗକୁ ମ୍ଲାନ କରିପାରିନାହିଁ ପ୍ରତିବନ୍ଧକ ଆଉ ପ୍ରତିକୂଳ ଅବସ୍ଥାଟା କେଉଁ ଜିନିଷଟାକୁ ତାଙ୍କର ତଳେ ପକେଇନି ନା ଉତ୍ତର ହେବ ପିଲାମାନେ ସର୍ଜନଶୀଳତାକୁ ଠିକ ଅଛି ସର୍ଜନଶୀଳତାକୁ ସେ କେବେ ବି ତଳେ ପକେଇ ପାରିନାହିଁ ମୃତ୍ୟୁ ପୂର୍ବରୁ ପୁରବୀ ତାଙ୍କ ସ୍ୱାମୀକୁ କେଉଁ କାର୍ଯ୍ୟ କରିବାକୁ କହିଥିଲେ ମରିବା ପୂର୍ବରୁ ପୁରବୀ କଣ କହିକି ସେ ମରିଥିଲେ ନା ତାଙ୍କ ସ୍ୱାମୀକୁ କହିଥିଲେ ଯେ ସୁବ୍ରତ ଯେପରି ତାଙ୍କ ପ୍ରୀତୁପାର ପ୍ରୀତିୁପାରକୁ ଅସମ୍ମାନ ନ କରନ୍ତି ଯେଉଁଟା ସେ ଦେଇଥିଲେ ସେଟାକୁ କେବେ ବି ଅସମ୍ମାନ ନ କରନ୍ତି ସେଇଟା କହିକି ସେ ଯାଇଥିଲେ ତେର ନମ୍ବର ପ୍ରଶ୍ନକୁ ଯିବା କଳିଙ୍ଗ ରାଜଦେମା ରାଜେଶ୍ୱରୀଙ୍କ କିପରି ମୃତ୍ୟୁ ଘଟିଲା ଅ କେମିତି ମରିଯାଇଥିଲେ ସେ ନା ମଗଧ ସେନାପତିଙ୍କ ସହ ପ୍ରଚଣ୍ଡ ଯୁଦ୍ଧ କରିକି କଳିଙ୍ଗ ରାଜଜେମା ମୃତ୍ୟୁବରଣ କରିଥିଲେ ନେକ୍ସଟ ପ୍ରଶ୍ନ ଗୋଟେ ଆଣିଲେ ପ୍ରାୟ ଆଠ ଅଣାର କାଠ ବାହାରିବ ଏଥିରୁ ଲେଖକଙ୍କ କେଉଁ ମନୋଭାବ ପ୍ରକାଶିତ ହେଉଛି ଗୋଟେ ଆଣିଲେ ପ୍ରାୟ ଆଠ ଅଣାର କାଠ ବାହାରିବ ବୋଲି ସେ କହିଲେ ଲେଖକ ତ ଏଥିରୁ ଲେଖକଙ୍କର କ'ଣ ଅର୍ଥ ସର୍ବସ୍ୱ ଓ ଲୋଭ ଭାବଟା ଜଣାପଡ଼ୁଛି ନା ନାଇଁ ପନ୍ଦର ନମ୍ବର ଯିବା ପ୍ରତିଥର ଛୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥିଲା ଏ ଶବ୍ଦ ବାହାରୁଥିଲା ଅପସନ୍ ସି ହେଇଯିବ ଉତ୍ତର ଠିକ ନା ଅପସନ୍ ଥ୍ରୀ ପରବର୍ତ୍ତୀ ପ୍ରଶ୍ନ ଅତି ଆବଶ୍ୟକ ଜିନିଷ ଗୁଡିକର ମୂଲ୍ୟ ଅଧିକ ହେତୁ ଲୋକମାନେ ଅସୁବିଧା ଭୋଗୁଛନ୍ତି ବାକ୍ୟଟିକୁ ସଂକ୍ଷେପଣ କଲେ ହେବ ଅତ୍ୟାବଶ୍ୟକ ଜିନିଷ ଗୁଡିକର ମୂଲ୍ୟ ଅଧିକ ହେତୁ ଲୋକମାନେ ଅସୁବିଧା ଭୋଗୁଛନ୍ତି ସଂକ୍ଷେପଣରେ କାହାର ସହାୟତା ନିଆଯାଇଛି କିମ୍ବା କାହା ସାହାଯ୍ୟରେ ଏଠି ସଂକ୍ଷେପଣ କରାଯାଇଛି ତ ପିଲାମାନେ ଉତ୍ତର ହଉଛି ସନ୍ଧି ସାହାଯ୍ୟରେ ଠିକ ଅଛି ଅତି ଆବଶ୍ୟକ ସେ ହଉଛି ଅତ୍ୟାବଶ୍ୟକ ଠିକ ଅଛି ସତ ନମ୍ବର ଯିବା ପିତା ପୁତ୍ରକୁ କହିଲେ ଯାଅ ମୋ ଆଗରୁ ଚାଲିଯାଅ ଏହି ବାକ୍ୟକୁ ପରୋକ୍ଷ ଉକ୍ତିରେ ପରିଣତ କଲେ କ'ଣ ହେବ ପ୍ରତ୍ୟକ୍ଷରେ ଦେଇଛି ତ ପରୋକ୍ଷରେ ଯଦି ଆମେ ତାକୁ ପରିଣତ କରିବା ସିଏ ହେବ ପିତା ରୁଷ୍ଟ ହୋଇ ପୁତ୍ରଙ୍କୁ ତାଙ୍କ ସମ୍ମୁଖରୁ ଚାଲିଯିବାକୁ ଆଦେଶ ଦେଲେ ଠିକ୍ ନେକ୍ସଟ ପ୍ରଶ୍ନ ଅଠର ନମ୍ବର ସାରଦୀୟ ଏଥିରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି ସାରଦୀୟରେ କେଉଁ ପ୍ରତ୍ୟୟଟା ଯୋଗ ହେଲା ନା ଇୟ ପ୍ରତ୍ୟୟଟା ଯୋଗ ହୋଇଛି ଅପସନ୍ ବି ଇୟ ଠିକ ନେକ୍ସଟ ପ୍ରଶ୍ନ ଉଣେଇଶ ନମ୍ବର ପ୍ରଶ୍ନ ଆସିଲା ସକାଳେ କାମ ଆରମ୍ଭ ହୁଏ ରେଖାଙ୍କିତ ପଦଟିରେ କେଉଁ କାରକ ସକାଳେ କାମ ଆରମ୍ଭ ହୁଏ ରେଖାଙ୍ଗିତ ପଦଟି କୋଉ କାରକ ବୋଲି କହିଲା ତ ଉଚ୍ଚ କଣ ପରେ ପିଲେ ହ୍ୟାଲୋ ତ ଏଇଟା ହଉଛି ପିଲାମାନେ ତମର କଣ ନା ଅଧିକରଣ କାରକ ହେଇଯିବ ସକାଳେ ଯୋଉ ଏଠି ୟୁଜ୍ ହେଇଛି ଏଇଟା ଅଧିକରଣ କାରକରେ ଯିବ କୋଡିଏ ନମ୍ବର ଯିବା ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ୟଧିକ ସରଳ ବାକ୍ୟର ସମାହାରରେ ସମାହାର ଯୋଗେ ଗଠିତ ବାକ୍ୟକୁ କେଉଁ ବାକ୍ୟ ବୋଲି କୁହାଯାଏ ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ୟଧିକ ସରଳ ବାକ୍ୟର ସମାହାରରେ ଯେଉଁ ବାକ୍ୟଟା ଗଠିତ ହୁଏ ତାକୁ ଆମେ କହୁ କ'ଣ ନା ଯୌକ ବାକ୍ୟ ବୋଲି କହୁ ମନେ ରହିବ ଠିକ ଅଛି ନିର୍ଭରଶୀଳ ଦୁଇ ବା ତଧିକ ସରଳ ବାକ୍ୟର ସମୟରେ ଯୋଗେ ଗଠିତ ବାକ୍ୟକୁ ଯୌକ ବାକ୍ୟ କହିବେ କିରେ ନାଇଁ ତ ଏଇଟା ଜଟିଳ ବାକ୍ୟ ହେବ ପରସ୍ପର ନିର୍ଭରଶୀଳ ହେଇଥିବେ ତାହେଲେ ଜଟିଳ ବାକ୍ୟ ହେବ ନା ହଁ ଜଟିଳ ବାକ୍ୟ ଅପସନ୍ ଏ ଏକୋଇଶ ନମ୍ବର ଯିବା ନିମ୍ନକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍ ଏ ଭିତରୁ କେଉଁଟା ଦ୍ରୁତଗାମୀ ଦ୍ରୁତଗାମୀ ଆଚ୍ଛା ଠିକ ଅଛି ତ ଏ ଭିତରୁ କୋଉଟା ଠିକ ହବ ପିଲାମାନେ ଦ୍ରୁତଗାମୀ ହବ ହସୌକାର ହବ ନାଇଁ କି ତ ଅପସନ୍ ସି ଶୁଦ୍ଧ ବାକ୍ୟଟିକୁ ଚିହ୍ନା ବୋଲି କହିଲା ତ ଶୁଦ୍ଧ ବାକ୍ୟଟା ଏଠି କୋଉଟା ହବ ସେ ସଭାରେ ପୌରହିତ୍ୟ କରିଥିଲେ ପୌର ପୌରହିତ୍ୟ ଠିକ ଅଛି ଏଇଟା ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର ତେଇଶ ନମ୍ବର କୃଦନ୍ତଗତ ଅଶୁଧି ଥିବା ଶବ୍ଦଟିକୁ ଚିହ୍ନା ବୋଲି କହିଲା ଏ ଭିତରୁ କୋଉଟା କ୍ରଦନ୍ତଗତ ଅଶୁଧି ରହିଛି ତ ପିଲାମାନେ ସୃଜନ ହେଉଛି ଗୋଟେ କୃଦନ୍ତଗତ ଅଶୁଧି ଅପସନ୍ ସି ନେକ୍ସଟ ଯିବା ଚବିଶ ନମ୍ବର ପ୍ରଶ୍ନକୁ ଆସ ପିଲେ ଉଲ୍ଲିଖିତ ସନ୍ଧିବିଚ୍ଛେଦ କଲେ କ'ଣ ହେବ ଉଲ୍ଲିଖିତକୁ ଯଦି ଆମେ ସନ୍ଧିବିଚ୍ଛେଦ କରିବା ତାହେଲେ ଉତ୍ ପ୍ଲସ୍ ଲିଖିତ ଉତ୍ ଉଲ୍ଲିଖିତ ହୋଇଯିବ ଠିକ ଅପସନ୍ ସି ତ ପିଲା ଦେଖ ପଚିଶ ନମ୍ବର ପ୍ରଶ୍ନ କେଉଁ ସ୍ୱରବର୍ଣ୍ଣ ପରେ ନ ଥିଲେ ନ ହୁଏ ନାହିଁ ନଅଟା ନ ହେବନି କେଉଁ ସ୍ୱରବର୍ଣ୍ଣ ଥିଲେ ବା ସ୍ୱରବର୍ଣ୍ଣ ପରେ ନ ଯଦି ଥିବ ତାହେଲେ ସେଇଟା ନ ହେବନି ତ ଉରେ ତ ହେବନି ଏ ବି ହେବନି ଅଇ ବି ହେବନି ସବୁଗୁଡ଼ାକ ହେବ ଅପସନ୍ ଡି ଉତ୍ତର ହେଉଛି ସବୁଗୁଡ଼ାକ ଛବିଶ ନମ୍ବର କବି ଉଷାକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି ଉଷାକୁ ଏଠି କବି କ'ଣ ବୋଲି କହିଛନ୍ତି ନା ପିଲେ ଯୋଗେଶ୍ୱରୀ ବୋଲି ସେ କହିଛନ୍ତି ଅପସନ୍ ଏଇ ହେଇଯିବ ଉତ୍ତର ନେକ୍ସଟ ପ୍ରଶ୍ନ ପଠିତ ମଙ୍ଗଳ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ଲିଖିତ ବୋଲି କହିଲା ମଙ୍ଗଳ ଅଇଲା ଉଷା କବିତାଟା ଆମର ରହିଛି ଚୋଖି ଛନ୍ଦରେ ଲିଖିତ ହୋଇଛି ଅପସନ୍ ବି ଚୋଖି ନେକ୍ସଟ ଅଠେଇଶ ନମ୍ବର ପ୍ରଶ୍ନ ଦେଖ ପିଲେ ବିଜୟର ମାଳା ପିନ୍ଧିବା ପୂର୍ବରୁ କ'ଣ ଭାଜିଯିବ ବୋଲି କବି କହିଛନ୍ତି ବିଜୟର ମାଳା ପିନ୍ଧିବା ପୂର୍ବରୁ ଅର୍ଗଳ ରାଜି ଭାଜିଯିବ ବୋଲି କେ କବି କହିଛନ୍ତି ଅପସନ୍ ଡି ହେଇଯିବ ଉତ୍ତର ନେକ୍ସଟ ଅଣତିରିଶ ନମ୍ବର ପ୍ରଶ୍ନ କବି କିପରି ମାଟି ମାଁର ଜୟଗାନ କରିବାକୁ ଚାହିଁଛନ୍ତି କେମିତି ମାଟି ମା'କୁ ଜୟଗାନ କରିବାକୁ ଚାହିଁ ନା ନୂଆ ସ୍ୱପ୍ନରେ ବିଭୋର ହୋଇ ସେ ମାଟି ମାଁର ଜୟଗାନ କରିବା କଥା କହିଛନ୍ତି ତିରିଶ ନମ୍ବର ପ୍ରଶ୍ନ କବି ମାଟି ମାଁକୁ କ'ଣ ବୋଲି କହି ନାହାନ୍ତି ମାଟି ମା'କୁ ଚେତନ କର୍ବା ତ କହିଛନ୍ତି ଦେବଭୂମି କହିଛନ୍ତି ବୀରଭୂମି କହିଛନ୍ତି କିନ୍ତୁ କ'ଣ କହିନାହାନ୍ତି ବୋଲି ପଚାରିଲା ତାହେଲେ ଜଗତ ଧନ୍ୟ ବୋଲି ସେ କହିନାହାନ୍ତି ଏକତିରିଶ ଯିବା ଭାଷାକୁ ନିର୍ଦ୍ଦେଶ ଦେବାକୁ ସଭ୍ୟ ଦେଶମାନଙ୍କରେ କ'ଣ ରହିଛି ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ସଭ୍ୟ ଦେଶମାନଙ୍କରେ ଭାଷା କାଉନ୍ସିଲ୍ ଗଠନ କରାଯାଇଛି ଠିକ ବତିଶ ନମ୍ବର ନରେନରୁ ବିବେକାନନ୍ଦ ଜନ୍ମ ଦେବା ପାଇଁ ଶ୍ରୀକୃଷ୍ ଶ୍ରୀରାମକୃଷ୍ଣ କ'ଣ ହୋଇଥିଲେ ନରେନରୁ ବିବେକାନନ୍ଦ ଜନ୍ମ ଦେବା ପାଇଁ ଶ୍ରୀରାମକୃଷ୍ଣ କ'ଣ ହେଇଥିଲେ ନା ଧାତ୍ରୀ ହେଇଥିଲେ ଅପସନ୍ ଡି ଠିକ ନା ବୋଲେ ତେତିଶ ନମ୍ବରକୁ ଯିବା ନଇନୀ ସରୋବର ନିକଟରେ ନିବେଦିତା ଆଉ ସହଯାତ୍ରୀଙ୍କୁ ଭେଟିଥିବା ଦୁଇ ଜଣ ରମଣୀ କ'ଣ ଥିଲେ ନୈନୀ ସରୋବର ନିକଟରେ ନିବେଦିତା ଆଉ ସହଯାତ୍ରୀଙ୍କୁ ଭେଟିଥିବା ଦୁଇ ଜଣ ରମଣୀ କ'ଣ ଥିଲେ ତ କ'ଣ ହେବ ପିଲେ ନା ବାଇଜି ଥିଲେ ଅପସନ୍ ଡି ବାଇଜି ଚଉତିରିଶ ନମ୍ବର କବିର ରାଧାନାଥ କାହାକୁ ଓଡ଼ିଶାର ବିଭିନ୍ନ ସ୍ଥାନିକ ପଟଭୂମି ସହ ସମନ୍ୱୟ କରି ଗାଥା କାବ୍ୟ ରଚନା କଲେ ତ ଉତ୍ତର ହେଇଯିବ ପିଲାମାନେ ଏହାର ଗ୍ରୀକ୍ ଆଉ ଇଂରେଜ ସାହିତ୍ୟର କଥାବସ୍ତୁକୁ କ'ଣ ସମନ୍ୱୟ କରିକି ଏକାଠି କରିକି ସେ କାବ୍ୟ ରଚନା କରିଥିଲେ ପଇଁତିରିଶ ପୁଣ୍ୟ ଜନ୍ମ ମାଟିକୁ ଉଦ୍ଧାର କଲେ ମାନବ ଜୀବନ ସଫଳ ହୁଏ ଏହା କାହାର ଉକ୍ତି ଏ କଥା କିଏ କହିଥିଲେ ଏକଥା କହିଥିଲେ ଗୋପବନ୍ ଦାସ କହିଥିଲେ ଯେ ପୁଣ୍ୟ ଜନ୍ମ ମାଟିକୁ ଯଦି ଉଦ୍ଧାର କରିବା ତାହେଲେ ମାନବ ଜୀବନଟା ସଫଳ ହୋଇଥାଏ ତାପରେ ଖାଲି ଚ ଚ ବାହାର ବୁଲା ପାଠ ସାଠ ନାହିଁ ଏହା କାହାକୁ ଲକ୍ଷ୍ୟ କରିକି କୁହାଯାଇଛି ଏଠି ଏଇ ଯେଉଁ ଗଳ୍ପଟିରେ ନଟବର ବାବୁ ଏକଥା କହିଛନ୍ତି ନଟବର ବାବୁ କାହାକୁ ଲକ୍ଷ୍ୟ କରିକି ସେ କଥାଟା କହିଛନ୍ତି ନା ନଟବର ବାବୁଙ୍କ ବଡ଼ ପୁଅକୁ ସେ ଲକ୍ଷ୍ୟ କରିକି କହିଛନ୍ତି ସତରିଶ ବରଗଛ କୋରଡ଼ ମଧ୍ୟରେ କେଉଁ ଗଛ ଉଠିଥିଲା ବରଗଛ କୋରଡ଼ ଭିତରେ ପିଲାମାନେ କ'ଣ ଉଠିଥିଲା ରେ ଅଶ୍ୱ ଆଉ ବେଲଗଛ ଦୁଇଟା ଉଠିଥିଲା ଅପସନ୍ ବି ଅଠତିରିଶ ସୂର୍ଯ୍ୟଦେବଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି ସୂର୍ଯ୍ୟଦେବଙ୍କୁ ଏଠି କ'ଣ ନାରାୟଣ ବୋଲି ସମ୍ବୋଧନ କରାଯାଇଛି ଅପସନ୍ ବି ଅଠତିରିଶର ଅପସନ୍ ବି ହେଇଯିବ ଉତ୍ତର ନାରାୟଣ ଅଣଚାଳିଶ ନମ୍ବର ସାମ୍ବ ସୂର୍ଯ୍ୟଦେବତାଙ୍କୁ ପୂଜା କରିବାର କାରଣ କ'ଣ କ'ଣ ପାଇଁ ସାମ୍ବ ସୂର୍ଯ୍ୟଦେବତାଙ୍କୁ ପୂଜା କରିଛନ୍ତି ନା କୁଷ୍ଠ ରୋଗରୁ ମୁକ୍ତି ପାଇବା ପାଇଁ ସାମ୍ବ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ ଠିକ୍ ଅଛି ରିସେଣ୍ଟଲି ଆମର ଗଲା ଯେଉଁ ସମଦଶମୀ ସେଇଠି ଆମେ ପାଳନ କରୁ ଚାଳିଶ ନମ୍ବର ଭଞ୍ଜ କିଶୋରଙ୍କ କେଉଁ ନାଟକ ଏକଥା ଓଡ଼ିଶା ରଙ୍ଗମଞ୍ଚର ଚହଳ ପକାଇଥିଲା ଓଡ଼ିଶା ରଙ୍ଗମଞ୍ଚରେ କେଉଁ ନାଟକଟା ଚହଳ ପକାଇଥିଲା ମାଣିକ ଯୋଡ଼ି ନାଟକ ଅପସନ୍ ଏ ଉତ୍ତର ଏକଚାଳିଶ କେଉଁ ରୂଢ଼ିଟି ପ୍ରତିହିଂସା ମନୋଭାବ ପୋଷଣ କରିବା ଅର୍ଥ ପ୍ରକାଶ କରୁଛି ପ୍ରତିହିଂସା ମନୋଭାବ ପୋଷଣ କରିବା ଅର୍ଥ କେଉଁ ରୂଢ଼ିଟା ପୋଷଣ କରୁଛି ତ ଅହନ୍ତା ରଖିବା ହେଉଛି ଉତ୍ତର ଠିକ୍ ଅଛି ଅପସନ୍ ସି ବୟାଳିଶ ନମ୍ବର ଆସିବା ଅନ୍ୟର ଖୁସିରେ ଡ୍ରେସ୍ ହେବା ଉଚିତ୍ ନୁହଁ ଅନ୍ୟର ଖୁସିରେ କଣ ହେବା ଉଚିତ ନୁହଁ ବୋଲି କହିଲା ଉତ୍ତର ହବ କଣ ନା ରବେଇ ଖବେ ହେବା ଉଚିତ ନୁହଁ ଠିକ ରୋଢିଟା ହେଲା ରବେ ଖବେ ନେକ୍ସଟ ପ୍ରଶ୍ନ ଅନ୍ଧ ଥରେ ବାଡ଼ି ହାଏ ଏଇ ଲୋକବାଣୀର ଅର୍ଥ କଣ ଅନ୍ଧ ଥରେ ବାଡ଼ି ହାଏ ଏହାର ଅର୍ଥ ହଉଛି ଯେ ଅଭିଜ୍ଞତାରୁ ଶିକ୍ଷା ଲାଭ କରାଯାଏ ବା ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ ଏଟା ହେବନି ତ ଆମେ କଣ କହିବା ଅଭିଜ୍ଞତାରୁ ଶିକ୍ଷା ଲାଭ କରିବେ ଅପସନ୍ ବି ଚଳା ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା ଏ ଅର୍ଥରେ କେଉଁ ଲୋକବାଣୀଟା ବ୍ୟବହାର କରାଯାଇଛି ନା ଘର ଦିଅ ନ ପୂଜି ପରଦିଅଙ୍କୁ ପୂଜିବା ଇଏ ହେଉଛି ଅପସନ୍ ଏ ଉତ୍ତର ପଇଁଚାଳିଶ କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ ଏହି ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ ହୋଇଛି ତ ଉତ୍ତର ହେବ ବଙ୍ଗଳାଶ୍ରୀ ଛନ୍ଦରେ ଏଇ ଯେଉଁ ପଦ୍ୟାଂଶଟା ତୁମର ରଚିତ ହୋଇଛି ନେକ୍ସଟ ପ୍ରଶ୍ନ ଚାରି ପାଦରେ ଗୋଟିଏ ପାଦ ପଦ ହେଉଥିବା ଛନ୍ଦଟି କେଉଁଠି ଚାରିପାଦରେ ଗୋଟେ ପଦ ଏଟା କେଉଁ ଛନ୍ଦରେ ହେଇଥାଏ ଉତ୍ତର ହେଇଥାଏ ଚୋଖୀ ଛନ୍ଦରେ ଚାରିପାଦରେ ଗୋଟେ ପଦ ହେଉଛି ଠିକ ଅଛି ବୋଇଲେ ସତଚାଳିଶ ଅବା କିବା ବା ପ୍ରଭୃତି କେଉଁ ଅଳଙ୍କାର ବାଚକ ଶବ୍ଦ ଏଇଟା କେଉଁ ଅଳଙ୍କାରରେ ବ୍ୟବହାର କରାଯାଏ ବୋଲେ ନା ଉତ୍ପ୍ରେକ୍ଷା ଅଳଙ୍କାରରେ ବ୍ୟବହାର କରାଯାଏ ଅବା କିବା ଆଉ ପ୍ରଭୃତି ଯେପରି ଯେମନ୍ତେ ଜେସନ ଏଇ ସବୁ ଉପମା ଅଳଙ୍କାରରେ ବ୍ୟବହାର କରାଯାଏ ବୁଝିଲା ନା ଅଠଚାଳିଶ ନମ୍ବର ପଥ ବେନି ପାଶ୍ୱେ ଘନ ବନସ୍ପତି କିବା ସେ ବହଳ ତମିଶ୍ରା ତମିଶ୍ରା ସହତି কেও অলংকাৰৰ দৃষ্টান্ত এই গোটেই ক' প্ৰকাৰ অলংকাৰ তো পেলাই উত্তৰ হব উৎপ্ৰেক্ষা অলংকাৰ ঠিক আছে কিবা লাগিছে দেখি পাৰ্চ নাই উৎপ্ৰেক্ষা বাচক শব্দ এমি চিহ্নিব তুমি অঞ্চাশ নম্বৰ প্ৰশ্ন আচন কাশে বৃদ্ধ এড়ে বাই বালকে জেচনে কিড় ন কপাই পদান চেটি কে জেচনে লাগিছিল পিলে জেচন লাগিলে কণ হ'ব বুলি মই কৈছিলি না উপমা অলংকাৰ হব উপমা দিয়া হেৰি জেচনে যেপৰি লাগিছিলে পচাশ নম্বৰ প্ৰশ্ন অৱতাৰ ইয়াৰ বিচেষণ পদ কণ হ'ব অৱতাৰৰ বিশেষণ যদি কয় অৱতিষ্ঠ হৈ যাব অপচন অৱতিষ্ঠ হ'ব না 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 অৱতীৰ্ণ হ'ব ন অৱতীৰ্ণ অপচন চি অৱতাৰৰ অৱতীৰ্ণ ক্লিয়াৰ তই গ'ল তোমাৰ পচাছ এম চিকু যামে বৰ্তমান ডিছকচ কলে চেট নম্বৰ উনৈছ ৰো আশা কৰোঁ কিছু নোৱশ্চন তোমাৰপৰা মিথিব নোৱাৰ কোচ্চন প্ৰাক্টিছ কৰিবিথ যি তোমাৰ এগ্জাম বহুত ইম্পৰ্টেণ্ট ৰহ ঠিক আছে চ' আজিপৰাই এতিয়া পুনি নেক্সট ভিডিঅ' চেট নম্বৰ উৈশি নেকি আচল তেতিয়া যায় ধন্যবাদ